ଯେମିତି ଆପଣ ଦେଖିପାରିବେ ସହରାଞ୍ଚଳରେ ଆମର ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଯେ ଅଛି ସେ ଅନୁସାରେ ଆମର ଯାଜପୁର ଆଉ ବ୍ୟାସନଗର ମ୍ୟୁନିସିପାଲିଟିରେ ଗତଥର ବି ଆମେ ସଟ୍ଡାଉନ୍ କରାଇଥିଲୁ। ଆମର କିଛି କିଛି ଏରିଆ ଅଛି ଯେ ପେରି ଅର୍ବାନ୍ ଆଉ ସେ ସେମି ଅର୍ବାନ୍ ତା'ର ଯେଉଁ କ୍ୟାରେକ୍ଟରିଷ୍ଟିକ୍ ଅଛି ଯେମିତି ଆମର ଚଣ୍ଡିଖୋଲ ହେଲା ଆମର କୁଆଖିଆ ହେଲା ଏଠି ଦେଖିକି ଯେଉଁ ସେ ଏରିଆରେ ସରପଞ୍ଚ ମାନଙ୍କ ଥିଲେ ସେ ଆମ ସାଙ୍ଗରେ କଥାବାର୍ତ୍ତା କରିଥିଲେ କି ସାର୍ ଆମର ବି କେସେସ୍ ବଢ଼େଇବାର ଚାନ୍ସ ଅଛି ଆମେ ଚାହିଁଥିଲୁ ୱିକେଣ୍ଡ ସଟ୍ଡାଉନ୍ କରିବା ପାଇଁ ତ ଆମେ ତାଙ୍କୁ ପରମିଶନ ଦେଇଥିଲୁ। ସେହି ଲାଇନ୍ରେ ଏବେ ଯେଉଁ ଅଛି ବାକି ସରପଞ୍ଚ ମାନଙ୍କୁ ବି ଫ୍ରଣ୍ଟରେ ଆସିଲେ ଯେଉଁ ଲାଷ୍ଟ ଆମର ଖବର ଅଛି ଆମର ଯେତେ ସରପଞ୍ଚ ଅଛନ୍ତି ସେ ୱିକେଣ୍ଡ ସଟ୍ଡାଉନ୍ ତାଙ୍କ ନିଜ ଏରିଆରେ ୱିକେଣ୍ଡ ସଟ୍ଡାଉନ୍ କରିଦେଲେ। ତ ବର୍ତ୍ତମାନ ଯିଏ ଯେତେ ଅର୍ଡ଼ର ଅଛି ସେ ସବୁ 311 ପଞ୍ଚାୟତ ଯେଉଁ ଆମର ଅଛି ସେଠି ୱିକେଣ୍ଡ ସଟ୍ଡାଉନ୍ ସରପଞ୍ଚ ଲେଭେଲରେ ଆନାଉନ୍ସ ହେଲା। ଏହି ମିଶିକି ଆମର ଯାଜପୁରରେ ଯେଉଁ ରହିବେ ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଆଉ ଏହି ଯେଉଁ ଇଣ୍ଡିଭିଜୁଆଲ ଅର୍ଡ଼ର ଆସିଲା ସେ ସବୁ ସାଙ୍ଗରେ ମିଶିକି ଆମର ୱିକେଣ୍ଡ ଯେଉଁ ରହିବେ ସଟ୍ଡାଉନ୍ ରହିବେ। ଓନ୍ଲି ଯେଉଁ ଏସେନ୍ସିଆଲ କମୋଡିଟି ରହିବେ ସେ ଆଲାଉ ରହିବେ ଅର୍ ଯାହା ପାଇଁ ଗଭର୍ଣ୍ଣମେଣ୍ଟରେ ସ୍ପେସିଫିକଲି ଏକ୍ସେପ୍ସନ୍ ଅଛି ଯେମିତି ମିଡ଼ିଆ ହେଲା ଆମର ଟେଲିଫୋନ୍ ସର୍ଭିସେସ୍ ଅଛି ଇଣ୍ଟରନେଟ୍ ସର୍ଭିସ୍ ଅଛି ତା ସାଙ୍ଗରେ ଯେଉଁ ୱାର୍କ କରୁଛନ୍ତି ତାଙ୍କର ପାଖରେ ରହିବେ। ତ ଇଫେକ୍ଟିଭଲି କାଲି 2 ଦିନ ପାଇଁ କାଲି ହଁ 2 ଦିନ ପାଇଁ ସ୍ୟାଟର୍ଡ଼େ ସଣ୍ଡେ ଆମର ଇଫେକ୍ଟିଭଲି ପୁରା ଯାଜପୁରରେ ୱିକେଣ୍ଡ ସଟ୍ଡାଉନ୍ ରହିବ।